ନମସ୍କାର କୃଷକ ଭାଇମାନେ, ଆପଣମାନଙ୍କୁ କୃଷି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ ୟୁପିଏଲ୍ କମ୍ପାନୀର ସାପ୍ ଫଙ୍ଗିସାଇଡ଼୍ ସମ୍ବନ୍ଧରେ ଆଲୋଚନା କରିବା। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ଟେକ୍ନିକାଲ୍ କତରୁ ଆରମ୍ଭ କରି ଏହାର ପ୍ରାଇସ୍ ଯାଏଁ ପୁରା ଡିଟେଲ୍ସରେ କହିବି। ତ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଗ୍ରିକଲଚର ରିଲେଟେଡ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ପ୍ରଥମେ ଆମେ ଏଥିରେ ଦିଆଯାଇଥିବା ଟେକ୍ନିକାଲ୍ ସମ୍ବନ୍ଧରେ ଆଲୋଚନା କରିବା। ତ ଏଥିରେ ଆମକୁ ଟେକ୍ନିକାଲ୍ ଦେଖିବାକୁ ମିଳେ କାର୍ବୋଣ୍ଡାଜିମ୍ 12% ପ୍ଲସ୍ ମ୍ୟାନକୋଜେବ୍ 63% ଡବ୍ଲ୍ୟୁ ପି। ଏହି ଫଙ୍ଗିସାଇଡ଼୍ଟି ଏକ ୱେଟେବୁଲ୍ ପାଉଡ଼ର ବା ଏକ ଜଳରେ ଦ୍ରବଣୀୟ ପାଉଡ଼ର ରୂପରେ ଆସେ। ସାପ୍ ଫଙ୍ଗିସାଇଡ଼୍ ଆମ ଫସଲରେ ମୁଖ୍ୟତଃ କଣ୍ଟାକ୍ଟ ବା ସଂସ୍ପର୍ଶ ଓ ସିଷ୍ଟମିକ୍ ବା ପ୍ରଣାଳୀଗତ ରୂପରେ କାର୍ଯ୍ୟ କରେ। ଏଥିରେ ଦିଆଯାଇଥିବା ଟେକ୍ନିକାଲ୍ କାର୍ବୋଣ୍ଡାଜିମ୍ 12%, ଏହା ବେଞ୍ଜିମିଡାଜୋଲ୍ ଗ୍ରୁପର ଏକ ପ୍ରଣାଳୀଗତ ଫଙ୍ଗିସାଇଡ଼୍ ଅଟେ, ଯାହା ଆମ ଫସଲରେ ସୁରକ୍ଷାତ୍ମକ ଏବଂ ଉପଚାରାତ୍ମକ ଦୁଇଟି ଭାବରେ କାର୍ଯ୍ୟ କରେ। ଏଥିରେ ଦିଆଯାଇଥିବା ଟେକ୍ନିକାଲ୍ ମ୍ୟାନକୋଜେବ୍ 63%, ଏହା ଡାଇଥିଓକାର୍ବାମେଟ୍ ଗ୍ରୁପର ଏକ ସଂସ୍ପର୍ଶଜନିତ ଫଙ୍ଗିସାଇଡ଼୍ ଅଟେ, ଯାହା ଫଙ୍ଗସ୍ ବା କବକମାନଙ୍କରେ ହେଉଥିବା ଏନ୍ଜାଇମ୍ ସଂଶ୍ଳେଷଣ ପ୍ରକ୍ରିୟାରେ ହସ୍ତକ୍ଷେପ କରି ଫଙ୍ଗସ୍ ବା କବକମାନଙ୍କୁ ମାରେ। ମ୍ୟାନକୋଜେବ୍ ରୋଗମାନଙ୍କୁ ନିୟନ୍ତ୍ରଣ କରିବା ସହ ଆମ ଫସଲକୁ ମ୍ୟାଙ୍ଗାନିଜ୍ ଏବଂ ଜିଙ୍କ୍ ଭଳି ସୂକ୍ଷ୍ମ ପୋଷକ ତତ୍ତ୍ୱ ମଧ୍ୟ ପ୍ରଦାନ କରେ, ଯାହାଫଳରେ ଆମ ଫସଲ ସବୁଜ ବର୍ଣ୍ଣ ହୋଇଯାଏ ଏବଂ ଉପଜର ମଧ୍ୟ ବୃଦ୍ଧି ଦେଖିବାକୁ ମିଳେ। ଏବେ ଆମେ ଏହାର ପ୍ରୟୋଗ ଅବଧି ସମ୍ବନ୍ଧରେ ଆଲୋଚନା କରିବା। ସାପ୍ ଫଙ୍ଗିସାଇଡ଼୍ର ଭଲ ରେଜଲ୍ଟ ପାଇଁ ଏହାକୁ ରୋଗମାନଙ୍କ ସଂକ୍ରମଣ ପୂର୍ବରୁ ଯଦି ଆମେ ବ୍ୟବହାର କରୁଛନ୍ତି, ତାହେଲେ ଆମକୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳେ। ଏବଂ ଯଦି ଆପଣଙ୍କ ଫସଲରେ ରୋଗର ସଂକ୍ରମଣ ହେଇଯାଇଛି, ଯଦି ତାପରେ ଆପଣ ଏହାର ପ୍ରୟୋଗ କରୁଛନ୍ତି, ତାହେଲେ ଏହା ସହିତ ଗୋଟେ ଆଣ୍ଟିବାୟୋଟିକ୍, ଯେମିତିକି ପ୍ଲାଣ୍ଟୋମାଇସିନ୍ ହେଲା କିମ୍ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ହେଲା କିମ୍ବା ଟ୍ୟାଗମାଇସିନ୍ ହେଲା, ଏଥିମଧ୍ୟରୁ କୌଣସି ଗୋଟିଏକୁ ମିଶାଇ ଆପଣ ସ୍ପ୍ରେ କରିପାରିବେ, ଯାହାଫଳରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏବେ ଆମେ ଜାଣିବା କି ଏହି ଫଙ୍ଗିସାଇଡ଼୍ଟିକୁ ଆମେ ଆମ ଫସଲର କେଉଁ କେଉଁ ଅବସ୍ଥାରେ ପ୍ରୟୋଗ କରିପାରିବା ଏବଂ କେଉଁ କେଉଁ ଅବସ୍ଥାରେ କରିପାରିବା ନାହିଁ। ତ ସାପ୍ ଫଙ୍ଗିସାଇଡ଼୍କୁ ଆମେ ଆମ ଫସଲର ସବୁ ଅବସ୍ଥାରେ ପ୍ରୟୋଗ କରିପାରିବା, ଯେମିତିକି ଫସଲର ନର୍ସରୀ ଅବସ୍ଥା ହେଲା କିମ୍ବା ଫୁଲର ଅବସ୍ଥା ହେଲା କିମ୍ବା ଫଳର ଅବସ୍ଥା ହେଲା, ଆମେ ସବୁ ସମୟରେ ଆମେ ଏହାର ପ୍ରୟୋଗ କରିପାରିବା। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏବେ ଆମେ ଜାଣିବା କି ଏହାକୁ ଆମେ କେଉଁ କେଉଁ ଏଗ୍ରୋକେମିକାଲ ସହିତ ମିଶାଇ ପ୍ରୟୋଗ କରିପାରିବା। ତ ସାପ୍ ଫଙ୍ଗିସାଇଡ଼୍କୁ ଆମେ ସାଧାରଣ ଭାବେ ବ୍ୟବହାର ହେଉଥିବା ସମସ୍ତ କୀଟନାଶକ ଏବଂ କବକନାଶକ ସହିତ ମିଶାଇ ଆମେ ଏହାର ପ୍ରୟୋଗ କରିପାରିବା। ଯଦି ଆପଣଙ୍କ ଫସଲରେ ରୋଗର ସଂକ୍ରମଣ ହୋଇସାରିଛି, ତାହେଲେ କେବେ ବି ଆପଣ ଏହା ସହିତ କୌଣସି ହରମୋନ୍ ହେଉ କିମ୍ବା ଭିଟାମିନ୍ ହେଉ ମିଶାଇ ପ୍ରୟୋଗ କରନ୍ତୁ ନାହିଁ। ସାପ୍ ଫଙ୍ଗିସାଇଡ଼୍କୁ ଆମେ ପତ୍ର ସିଞ୍ଚନ ବ୍ୟତୀତ ବିହନ ବିଶୋଧନ, ଚାରା ବିଶୋଧନ ଏବଂ ମୃତ୍ତିକା ବିଶୋଧନ ଭାବରେ ମଧ୍ୟ ବ୍ୟବହାର କରିପାରିବା। ଏବେ ଆମେ ଏହାର ରେନ୍ ଫାଷ୍ଟନେସ୍ ବା ବର୍ଷାର ସହନଶୀଳତା ସମ୍ବନ୍ଧରେ ଜାଣିବା। ତ ସାପ୍ ଫଙ୍ଗିସାଇଡ଼୍ ପ୍ରୟୋଗର 4 ଘଣ୍ଟା ପରେ ଯଦି ବର୍ଷା ହୁଏ, ତାହେଲେ ବି ଆମକୁ ଏହାର ଭଲ ରେଜଲ୍ଟ ଦେଖିବାକୁ ମିଳେ। ଏବେ ଆମେ ଜାଣିବା କି ସାପ୍ ଫଙ୍ଗିସାଇଡ଼୍କୁ ଆମେ କେଉଁ କେଉଁ ଫସଲରେ ପ୍ରୟୋଗ କରିପାରିବା। ତ ସାପ୍ ଫଙ୍ଗିସାଇଡ଼୍କୁ ଆମେ ଧାନ, ଗହମ, କପା, ମୁଗ, ବିରି, ବାଦାମ, ସୋୟାବିନ୍, ଆଳୁ, ଟମାଟର, ଭେଣ୍ଡି, ବାଇଗଣ ବ୍ୟତୀତ ଅନ୍ୟାନ୍ୟ ସବୁ ପ୍ରକାର ଶସ୍ୟ ଜାତୀୟ ଫସଲ, ପନିପରିବା ଜାତୀୟ ଫସଲ ଏବଂ ସମସ୍ତ ଫୁଲ ଓ ଫଳ ଜାତୀୟ ଫସଲରେ ଆମେ ଏହାକୁ ପ୍ରୟୋଗ କରିପାରିବା। ଏବେ ଆମେ ଏହାର ରୋଗର ନିୟନ୍ତ୍ରଣ ସମ୍ବନ୍ଧରେ ଜାଣିବା। ତ ସାପ୍ ଫଙ୍ଗିସାଇଡ଼୍ ଧାନ ଫସଲରେ ମହିଷା ରୋଗକୁ ନିୟନ୍ତ୍ରଣ କରେ, ଆଳୁ ଫସଲରେ ସଅଁଳ ପତ୍ରପୋଡ଼ା ରୋଗ, ଉଚ୍ଛର ପତ୍ରପୋଡ଼ା ରୋଗ, ଫଳପଚା ରୋଗକୁ ନିୟନ୍ତ୍ରଣ କରେ, ବାଦାମ ଫସଲରେ ପତ୍ରଦାଗ ରୋଗକୁ ନିୟନ୍ତ୍ରଣ କରେ, ଚେରପଚା ରୋଗକୁ ନିୟନ୍ତ୍ରଣ କରେ, ଲଙ୍କା ଫସଲରେ ପତ୍ରଦାଗ ରୋଗକୁ ନିୟନ୍ତ୍ରଣ କରେ, ଫଳପଚା ରୋଗକୁ ନିୟନ୍ତ୍ରଣ କରେ, ପାଉଁଶିଆ ରୋଗ ଏବଂ ପତ୍ରପଚା ରୋଗକୁ ମଧ୍ୟ ନିୟନ୍ତ୍ରଣ କରେ। ଏବଂ ଏହା ବ୍ୟତୀତ ଅନ୍ୟାନ୍ୟ ଫସଲରେ ଆପଣ ଏହାକୁ ପତ୍ରପଚା, ପାଉଁଶିଆ, ଫଳପଚା ରୋଗ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏହାର ମାତ୍ରା ବା ଡୋଜ୍ ସମ୍ବନ୍ଧରେ ଜାଣିବା। ଯଦି ଆପଣ ସାପ୍ ଫଙ୍ଗିସାଇଡ଼୍କୁ ପ୍ରିଭେଣ୍ଟିଭ୍ରେ ୟୁଜ୍ କରୁଛନ୍ତି, ତାହେଲେ ଏହାକୁ ଆପଣ 30ରୁ 40 ଗ୍ରାମ ପ୍ରତି 15ରୁ 20 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରନ୍ତୁ ଏବଂ ପ୍ରତି ଏକଡ଼ 150ରୁ 200 ଲିଟର ପାଣିରେ 300ରୁ 400 ଗ୍ରାମ ମିଶାଇ ପତ୍ର ସିଞ୍ଚନ କରନ୍ତୁ। ଏବଂ ଯଦି କ୍ୟୁରେଟିଭ୍ ଭାବରେ ଏହାର ପ୍ରୟୋଗ କରୁଛନ୍ତି, ତାହେଲେ 50 ଗ୍ରାମ ପ୍ରତି 15ରୁ 20 ଲିଟର ପାଣିରେ ମିଶାଇ ଏହାର ପ୍ରୟୋଗ କରନ୍ତୁ ଏବଂ ପ୍ରତି ଏକଡ଼ 150ରୁ 200 ଲିଟର ପାଣିରେ 500 ଗ୍ରାମ ମିଶାଇ ଏହାର ପ୍ରୟୋଗ କରନ୍ତୁ। ଏବଂ ବିହନ ବିଶୋଧନ ପାଇଁ 3 ଗ୍ରାମ ପ୍ରତି 1 କେଜି ବିହନରେ ମିଶାଇ ବିହନ ବିଶୋଧନ କରନ୍ତୁ। ଏବେ ଆମେ ଏହାର ରେଜଲ୍ଟ ଟାଇମ୍ ସମ୍ବନ୍ଧରେ ଆଲୋଚନା କରିବା। ତ ସାପ୍ ଫଙ୍ଗିସାଇଡ଼୍ର ପ୍ରଭାବ ଆମ ଫସଲରେ ମ୍ୟାକ୍ସିମମ୍ 15 ଦିନ ଯାଏଁ ଦେଖିବାକୁ ମିଳେ। ଏବେ ଆମେ ଏହାର ପ୍ରାଇସ୍ ସମ୍ବନ୍ଧରେ ଆଲୋଚନା କରିବା। ତ ସାପ୍ ଫଙ୍ଗିସାଇଡ଼୍ର ଯେଉଁ 500 ଗ୍ରାମ ପ୍ୟାକିଂ ଆସୁଛି, ସେଇଟା ଆପଣଙ୍କୁ ପାଖାପାଖି 400 ଟଙ୍କାରେ ମିଳିଯାଏ।